ହନୁମାନଙ୍କର ପାଞ୍ଚ ମୁହଁ ଏବଂ ସେମାନଙ୍କର ମହତ୍ଵ ବିଷୟରେ ଜାଣିବା। 1. ବାନର ମୁହଁ। ପଞ୍ଚମୁଖୀ ହନୁମାନଙ୍କ ପ୍ରଥମ ବାନର ମୁଖ ଦ୍ୱାରା ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ ହୁଏ। 2. ଗରୁଡ଼ ମୁହଁ। ପଞ୍ଚମୁଖୀ ହନୁମାନଙ୍କ ଦ୍ୱିତୀୟ ଗରୁଡ଼ ମୁଖ ଦ୍ୱାରା ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। 3. ବରାହ ମୁହଁ। ପଞ୍ଚମୁଖୀ ହନୁମାନଙ୍କ ବରାହ ମୁଖ ଦ୍ୱାରା ଜୀବନରେ ପ୍ରସିଦ୍ଧି, ଅପାର ଶକ୍ତି ଏବଂ ଦୀର୍ଘ ଆୟୁ ମିଳିଥାଏ। 4. ନରସିଂହ ମୁଖ। ପଞ୍ଚମୁଖୀ ହନୁମାନଙ୍କ ନରସିଂହ ମୁଖ ଦ୍ୱାରା ଭୟ ଏବଂ ଚାପ ଦୂର ହୋଇଥାଏ। 5. ଅଶ୍ୱ ମୁହଁ। ପଞ୍ଚମୁଖୀ ହନୁମାନଙ୍କ ଅଶ୍ୱ ମୁଖ ଦ୍ୱାରା ବ୍ୟକ୍ତିଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଯେକୌଣସି ବ୍ୟକ୍ତି ଘର ସମ୍ମୁଖରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାନ୍ତି, ଏହିସବୁ ସମସ୍ୟା ଦୂର ହୋଇଥାଏ।